ପାରାଦୀପରେ ପୁଲିସ୍ କୁଚୋରଙ୍କର ଖୋଲା ଚ୍ୟାଲେଞ୍ଜ ଗତ ଦୁଇ ଦିନରେ ତିନୋଟି ସ୍ଥାନରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଘଣା ଚୋରି ହୋଇଛି। ବୁଧବାର ରାତିରେ ଝିମାଣି ଗ୍ରାମର ଶଶିକାନ୍ତ ରାୟଙ୍କର ଘର ଛାତ ଡେଇଁ ଦଶରୁ ବାର ଜଣ ଦୁର୍ବୃତ୍ତ ନଗଦ 20,000 ଟଙ୍କା ସହିତ 3,00,000ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟିବା ପରେ ବନ୍ଧୁକ ମୁନରେ ପରିବାର ସଦସ୍ୟମାନଙ୍କୁ ନିଶାଯୁକ୍ତ ପାଣି ପାଇ ବେହୋସ କରିବା ପରେ ଫେରାର ହୋଇଯାଇଥିଲେ। ଲକ୍ ଥାନା ପକ୍ଷରୁ ଏହି ଘଟଣାର ଖୋଳତାଡ ଚାଲିଥିବା ବେଳେ ଗୁରୁବାର ରାତିରେ ନାଉରିଆ ଗ୍ରାମର ମା ଚାଇମାଇ ମନ୍ଦିରର ହୁଣ୍ଡି ଭାଙ୍ଗି ପାଖାପାଖି 60,000 ଟଙ୍କା ଲୁଟ୍ ହେବା ସହିତ ସେହି ଗ୍ରାମର ଜଗମଧୁ ଛାଟୋଇଙ୍କ ଘରୁ ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରର ପିତଳ ବାସନ ଘଣ୍ଟ ଘଣ୍ଟା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାରାଦୀପ ବ୍ଲକ ଥାନା ପକ୍ଷରୁ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଗତ ଦୁଇ ଦିନରେ ଚୋରଙ୍କର ଏଭଳି ସିରି ଚୋରି ପୋଲିସର ପାରିବାପଣିଆ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। କାଲି ମୁଁ ଡ୍ୟୁଟିରୁ ଫେରିକି ବି ସିଫ୍ଟ ଥିଲା, ଫେରିକି ଖାଇ ପିଇକି 12 ବେଳେ ଶୋଇଲି। ଶୋଇଲା ଭିତରେ ଖରାଦିନ ପାଇଁ ଗୋଟେ ପଟେ ଝଲକା ଖୋଲା ଥିଲା, ତାପରେ ମୁଁ ଶୋଇଲି। କିନ୍ତୁ ଡ୍ରେସିଂ ମିରର ଉପରେ ମୋର ଝଲକା ଟଙ୍କା କିଛି ବାଟରେ ଡ୍ରେସିଂ ମିରର ଅଛି, ସେଥିପାଇଁ ମୋବାଇଲଟା ମୁଁ ରଖିଥିଲି। କିନ୍ତୁ ରାତି ଶୋଇଲି 12 ପରେ, ତାପରେ ବି ମୁଁ ଜାଣିନି। ସକାଳ 5:30 ଘଣ୍ଟା ଉଠି ଦେଖିଲା ବେଳକୁ ମୋବାଇଲ ନାହିଁ, କିନ୍ତୁ ମୋବାଇଲ ଘର ଭିତରେ ଗୋଟେ ନଡ଼ିଆ ବାଉଙ୍କା 2 ଖଣ୍ଡେ ପଡ଼ିଛି, ଆଉ ମୋବାଇଲଟା ଟାଣିକି ସେଇପଟେ ସେ ନେଇଛନ୍ତି। ତା କିଛି ସମୟ ପରେ ଆସି ମୋବାଇଲ ଖୋଜାଖୋଜି କରି ଇଏ କଲାବେଳକୁ ଦେଖିଲା ବେଳକୁ ଦାଣ୍ଡକୁ ଆସିଲାବେଳକୁ ଆମ ଘର ଆଗରେ ମନ୍ଦିରରୁ ତା ମେନ୍ କବାଟ ଭାଙ୍ଗିକି କାଟିକି ଭାଙ୍ଗିକି ତା ଭିତରୁ ଦାନ ବାକ୍ସ ଆଉ ମନ୍ଦିରର ଗହଣାପତ୍ର ଆଉ ଗାଁ କମିଟିର ଖାତା ଆଉ ଯେତିକ ଟଙ୍କା ଥିଲା ସବୁ ସେ ବାକ୍ସ ସହିତ ନେଇକି ନେଇଯାଇଛନ୍ତି। ସେ ବାକ୍ସକୁ ବାହାରେ ଫୋପା ଦେଇଛନ୍ତି। 24 ଘଣ୍ଟା ନପୁରୁଣୁ ଆମର ଏ ରହିସାହି ଗ୍ରାମରେ ଚୋରି ହୋଇଥିଲା, ତାପରେ କାଲି ବି ରାତି କୁଥାଏ 24 ଘଣ୍ଟା ନପୁଣୁ ଆମର ବି ଚୋରି ହେଲା। ଏଥିପାଇଁ ପ୍ରଶାସନ କିଛି ମାନେ ତଦନ୍ତ କରୁ, କିନ୍ତୁ ସେ ଚୋରମାନଙ୍କୁ ଶୀଘ୍ର ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। 24 ଘଣ୍ଟା ନପୁରୁଣୁ ସେ ତ ପୋଲିସ ମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, 24 ଘଣ୍ଟା ରହିସାରୁ ଚୋରି କରିଥିଲେ, 24 ଘଣ୍ଟା ନପୁଣୁ ଫେରେ ଚୋରି ନାଉଡ଼ିଆ ଗ୍ରାମରୁ ଫେରେ ଚୋରି ହେଲା। ଆମ୍ଭ ମନ୍ଦିର ମା ଚାଇମାଇ ମନ୍ଦିର ଆଜିକୁ ଦୀର୍ଘ ଦିନ ହେଲା ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ଗତକାଲି 29/4/2021 ରିଖ ଗୁରୁବାର ରାତି 11 ପରେ କିଛି ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାର କବାଟ କୁନ୍ଦା ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିର ଭିତରେ ଥିବା ଦାନବାକ୍ସରୁ 200,000 ଟଙ୍କା ସଞ୍ଚିତ ଥିଲା, ଗ୍ରାମର ଫଣ୍ଡ, ଗ୍ରାମର ଖାତା ଏବଂ ଠାକୁରଙ୍କର ଚିତା ଜିନିଷ ଚୋରି କରିବା ସହିତ ମାଆଙ୍କର ପ୍ରତ୍ୟେକ ସାଜ ସାମଗ୍ରୀ ପିତ୍ତଳ ଜିନିଷ ମଧ୍ୟ ଚୋରି କରିଛନ୍ତି। ଏବଂ ମନ୍ଦିର ପଛପଟରେ ଥିବା ଏକ ଘରୁ ଜଗବନ୍ଧୁ ଛଟେଇ ଘରୁ ମୋବାଇଲ ଏକ ଚୋରି କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଆମ ତରଫରୁ ବା ଆମ ଗ୍ରାମବାସୀ କମିଟି ତରଫରୁ ଅନୁରୋଧ କରୁଅଛୁ ଯେ ଆମ ମାଆଙ୍କର ଏବଂ ଆମର ମୌଜାର ସୁରକ୍ଷା ପାଇଁ ସେଥି ପ୍ରତିକାର ବା ଫାଇନାଲ କାର୍ଯ୍ୟକ୍ରମ ନେଇକି ଆମମାନଙ୍କୁ ସୁରକ୍ଷା ଏବଂ ମନ୍ଦିରର ସବୁ ଜିନିଷ ରିକଭରି କଲେ ଆମେ ପ୍ରଶାସନ ପାଖରେ ଉପକୃତ ହେବୁ। ଏହାପରେ ମଧ୍ୟ ଆମେ ପୋଲିସ ଭାଇ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଆମର ଗ୍ରାମ ତରଫରୁ ସମ୍ପୂର୍ଣ୍ଣ ରିପୋର୍ଟ କରିଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ ପ୍ରଶାସନ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଅପରାଧକୁ ଦଣ୍ଡିତ କରୁ ଏବଂ ଆମର ଠାକୁରଙ୍କର ସେବା ପାଇଁ ଆମେ ଗ୍ରାମବାସୀ ଦୁଃଖ ଧନ୍ଦା କରି ଯେଉଁ ଜିନିଷ ସବୁ କରିଥିଲୁ ତାହା ରିକଭର କରୁ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।